ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଅକ୍ଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଛି। ଟସ୍ ଜିତି ଘରୋଇ ନ୍ୟୁଜିଲାଣ୍ଡ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶିଖର ଧବନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଦଳ ପକ୍ଷରୁ ଶେର ସାୟର ସର୍ବାଧିକ 80 ରନ୍ର ବହୁମୂଲ୍ୟ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଅଧିନାୟକ ଶିଖର ଧବନ 72 ରନ୍ ଏବଂ ଶୁଭମ ଗିଲ୍ 50 ରନ୍ କରିଛନ୍ତି। ସଞ୍ଜୁ ସାମନ୍ତ 36 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 16 ବଲ୍ରୁ 37 ରନ୍ ଅପରାଜିତ ଧୂଆଁଧାର ଇନିଂସ ଖେଳିଥିଲେ। 307 ରନ୍କୁ ଟାର୍ଗେଟ୍ କରି ନ୍ୟୁଜିଲାଣ୍ଡ ଅତି ସହଜରେ ବିଜୟ ହାସଲ କରିନେଇଛି, ଆଉ ଭାରତର ଅଭିଯାନ ଆରମ୍ଭରୁ ହିଁ ପରାସ୍ତ ଆରମ୍ଭ ହୋଇଛି। ଅକ୍ଲ୍ୟାଣ୍ଡରେ ଖେଳାଯାଇଥିବା ଏହି ଦିନିକିଆ ମୁକାବିଲା ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ 7 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। କେନ୍ ୱିଲିୟମସନ୍ ଓ ଟମ୍ ଲଥାମ୍ଙ୍କ ଲଢୁଆ ବ୍ୟାଟିଂ ଫଳରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଲଥାମ୍ ଅପରାଜିତ 145 ରନ୍ ଇନିଂସ ଖେଳିଥିବା ବେଳେ ୱିଲିୟମସନ୍ ଅପରାଜିତ 94 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଅକ୍ଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯାଇଛି। ଟସ୍ ଜିତି ଘରୋଇ ନ୍ୟୁଜିଲାଣ୍ଡ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶିଖର ଧବନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଦଳ ପକ୍ଷରୁ ଶେର ସାୟର ସର୍ବାଧିକ 80 ରନ୍ର ବହୁମୂଲ୍ୟ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଅଧିନାୟକ ଶିଖର ଧବନ 72 ରନ୍ ଏବଂ ଶୁଭମ ଗିଲ୍ 50 ରନ୍ କରିଛନ୍ତି। ସଞ୍ଜୁ ସାମନ୍ତ 36 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 16 ବଲ୍ରୁ 37 ରନ୍ ଅପରାଜିତ ଧୂଆଁଧାର ଇନିଂସ ଖେଳିଥିଲେ। 307 ରନ୍କୁ ଟାର୍ଗେଟ୍ କରି ନ୍ୟୁଜିଲାଣ୍ଡ ଅତି ସହଜରେ ବିଜୟ ହାସଲ କରିନେଇଛି, ଆଉ ଭାରତର ଅଭିଯାନ ଆରମ୍ଭରୁ ହିଁ ପରାସ୍ତ ଆରମ୍ଭ ହୋଇଛି। ଅକ୍ଲ୍ୟାଣ୍ଡରେ ଖେଳାଯାଇଥିବା ଏହି ଦିନିକିଆ ମୁକାବିଲା ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ 7 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 306 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। କେନ୍ ୱିଲିୟମସନ୍ ଓ ଟମ୍ ଲଥାମ୍ଙ୍କ ଲଢୁଆ ବ୍ୟାଟିଂ ଫଳରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଲଥାମ୍ ଅପରାଜିତ 145 ରନ୍ ଇନିଂସ ଖେଳିଥିବା ବେଳେ ୱିଲିୟମସନ୍ ଅପରାଜିତ 94 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।